ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ ଏକ ସୁନ୍ଦର ଓ ମଜାଦାର ବିଷୟଟି ଜାଣିବା। ଜହ୍ନ କେଉଁଠି ଦେଖାଯାଏ? ଜହ୍ନ ରାତିରେ ଆକାଶରେ ଦେଖାଯାଏ। ସେହି ଆକାଶରେ ଥିବା ଜହ୍ନକୁ ପୋଖରୀ ପାଣିରେ ଦେଖି ମାଙ୍କଡ଼ମାନେ ଧରିବା ପାଇଁ ଯୋଜନା କଲେ। ଚାଲ ପିଲା, ଆମେ ଆଜି ସେ ବିଷୟଟିକୁ ଭଲ ଭାବରେ ପଢ଼ିବା। ଆମ ବିଷୟଟି କ'ଣ ପିଲାମାନେ? ଆସରେ ଧରିବା ଜହ୍ନ। ମୁଁ ପଢ଼ୁଛି, ତୁମମାନେ ମନ ଦେଇ ଶୁଣ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶରେ ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଅଧା ଜୁଡ଼ୁବୁଡ଼ି ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ପୁଣି କିଛି ସମୟ ଗଲା, ମାଙ୍କଡ଼ମାନେ ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣି ନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣକର ହାତ ଧରାଧରି ହୋଇ ଗଛରୁ ଡାଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛ ଡାଳରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ଫଟ୍ କରି ଭାଙ୍ଗିଗଲା। ତାପରେ କ'ଣ ହେଲା? ତାପରେ କ'ଣ ହୋଇଥିବ କହିଲ ଦେଖି ପିଲାମାନେ? ସମସ୍ତେ ସେ ପୋଖରୀ ପାଣିରେ ବୁଡ଼ି ଯାଇଥିବେ ନା? ପିଲାମାନେ, ତୁମେ ଏ ବିଷୟଟି ପୁଣି ଥରେ ପଢ଼ିବ। ମୁଁ କିଛି ପ୍ରଶ୍ନ ଦେଉଛି, ତୁମେ କରି ଆଣିବ। ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଲେଖିଲ ପିଲେ। ମୁଁ ଆଉ ଥରେ କହିଦେଉଛି। ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ତାପରେ କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ଲେଖିଲ। ଆଉ ଥରେ କହିଦେଉଛି। କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ପ୍ରଶ୍ନ ନମ୍ବର 3 ଲେଖ। ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଏ ସମସ୍ତ ପ୍ରଶ୍ନର ଉତ୍ତର କରି ଆଣିବ। ଯିଏ ପିଲା ସମସ୍ତ ପ୍ରଶ୍ନର ଉତ୍ତର କରି ଆଣିଥିବ ସେ ସୁନା ପିଲା ହେବ। ଭଗବାନ ତୁମମାନଙ୍କର ମଙ୍ଗଳ କରନ୍ତୁ। ଘରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।